ଶାଣଦିଆ ଖର ତରବାରୀ ଭଳି କଲମ ଯଦିବ ନ ଉଠିଲା ଝଳି ନରଚିଲା ଯଦି ସତ୍ୟର ବାଣୀ ଯାହା ସେ ଭାବିଲା ଠିକ୍ ମୋର କବିତା ଲେଖିବା ଧିକ୍ ମୋର କବି ବୋଲାଇବା ଧିକ୍। ତେଣୁ ମୋର ଆଜିର କବିତା ସାଇଲେନ୍ସ ପ୍ଲିଜ୍ କବି ଆସୁଛନ୍ତି। ଆରେ ମୂର୍ଖ ନାମ ମାତ୍ର କବି କି କବିତା ଲେଖୁଛୁ ରେ ତୁହି ପ୍ରେମର କବିତା ହୀନ ପ୍ରିୟତମା ପାଇ କହ ଆରେ କବି କେତେ କାଳ ଆଉ କବିତାର ଭସା ମେଘ ଧୋକ୍କା ଖାଇ ଚାଲିଥିବ ଟାଙ୍ଗରା ପାହାଡ଼େ କେତେ କାଳ ଆଉ କବିତାର ଧନୁଷର ପ୍ରେମିକାର ତାମ୍ବୁଳରେ ତୀର ବିନ୍ଧୁଥିବ କେତେ କାଳ। ଆରେ କବି ପ୍ରିୟ କବି ମୋର ଏବେ ବି ସମୟ ଅଛି ପ୍ରମାଣ ଦେବାକୁ ହେବ କବିତା ବନିତା ନୁହେଁ ବି ସେ ଲତା ଚରି ଯିବାକୁ ହେବ ଶ୍ରାବଣର ବାରି ଧାର ଭଳି ଶୋଷାର୍ତ ସମାଜ ଭୂଇଁ କିତା ପରେ କିତା ଶୋଷାର୍ତ ସମାଜ ଭୂଇଁ କିତା ପରେ କିତା। ଶବ୍ଦଙ୍କର ସୁପୁଷ୍ଟ ଖାଦ୍ୟରେ ଯଦି ନ ପୁରିଲା କଳାହାଣ୍ଡି ଶୁଷ୍କ ହାଣ୍ଡି ପେଟ ଶବ୍ଦଙ୍କର ଝାଞ୍ଜ କରତାଳେ ଯଦି ନ ଭାଙ୍ଗିଲା କୁମ୍ଭକର୍ଣ୍ଣୀ ପ୍ରଶାସକ ନିଦ ଶବ୍ଦଙ୍କର ପଥର ମାଡ଼ରେ ଯଦି ନ ଫାଟିଲା ଅପାରଗ ନେତାଙ୍କର ଟାଣ ସିଏ ତେବେ କି କବିତା କବି ସିଏ ତେବେ କି କବିତା। ଶବ୍ଦଙ୍କର ସୁପୁଷ୍ଟ ଖାଦ୍ୟରେ ଯଦି ନ ପୁରିଲା କଳାହାଣ୍ଡି ଶୁଷ୍କ ହାଣ୍ଡି ପେଟ ଶବ୍ଦଙ୍କର ଝାଞ୍ଜ କରତାଳେ ଯଦି ନ ଭାଙ୍ଗିଲା କୁମ୍ଭକର୍ଣ୍ଣୀ ପ୍ରଶାସକ ନିଦ ଶବ୍ଦଙ୍କର ପଥର ମାଡ଼ରେ ଯଦି ନ ଫାଟିଲା ଅପାରଗ ନେତାଙ୍କର ଟାଣ ସିଏ ତେବେ କି କବିତା କବି ସିଏ ତେବେ କି କବିତା। ଆରେ କବି ପ୍ରିୟ କବି ମୋର ପ୍ରିୟା ଆଉ ପ୍ରେୟ ମୋହ ଛାଡ଼ି ଶ୍ରେୟ ପାଇଁ ଲେଖରେ କବିତା ଯେମିତିକି ବେଉଷଣ କରୁ କରୁ ଚଷା ପୁଅ କବି ଆସୁଛନ୍ତି ବୋଲି ଗୀତଟେ ଗାଇବ ବନ୍ଧୁକ ଫୋପାଡ଼ି ଦେଇ ଉଗ୍ରପନ୍ଥୀଟିଏ କବି ଆସୁଛନ୍ତି ବୋଲି ଝପଟି ଚାହିଁବ ରାଷ୍ଟ୍ରପତି ଭବନର ନିରାପତ୍ତା ବଳୟ ଫାଟକ କବିଙ୍କର ଆଗମନେ ସ୍ୱତଃ ଖୋଲିଯିବ ଆଉ ପ୍ରମୁଖ ସମ୍ବାଦପତ୍ର ସମ୍ପାଦକୀୟର ଦର୍ପିତ ଶିରୋନାମା ସ୍ପଷ୍ଟ କହୁଥିବ ଏ ସାଇଲେନ୍ସ ପ୍ଲିଜ୍ କବି ଆସୁଛନ୍ତି ସାଇଲେନ୍ସ ପ୍ଲିଜ୍ କବି ଆସୁଛନ୍ତି ସାଇଲେନ୍ସ ପ୍ଲିଜ୍ କବି ଆସୁଛନ୍ତି।